ଏହି ଚାର୍ଟଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏହା ହେଉଛି ନୂତନ ମଧ୍ୟାହ୍ନ ଭୋଜନ ମେନୁ। ବାର ଅନୁସାରେ କେଉଁ ଦିନରେ କେଉଁ ଖାଦ୍ୟ ଦିଆଯିବ ଏହି ଟେବୁଲରେ ଏ ସମସ୍ତ ତଥ୍ୟ ଦିଆଯାଇଛି। ଏହା ହେଉଛି ନୂତନ ମଧ୍ୟାହ୍ନ ଭୋଜନ ମେନୁ। ଏହି ମେନୁ ଅନୁସାରେ ହିଁ ଆଗାମୀ ସମୟରେ ଖାଦ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଏହି ମେନୁ ଅନୁସାରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଆସନ୍ତୁ ଦେଖିନେବା କେଉଁ ବାରରେ କେଉଁ ସବୁ ଖାଦ୍ୟ ଦିଆଯିବ। ପ୍ରଥମରେ ସୋମବାର ଦିନ ଭାତ ଏବଂ ଅଣ୍ଡା ତରକାରୀ ଦିଆଯିବ। ମଙ୍ଗଳବାର ଦିନ ଭାତ, ସୋୟାବଡ଼ି ତରକାରୀ ଏବଂ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ବୁଧବାର ଦିନ ଭାତ ଏବଂ ଅଣ୍ଡା ତରକାରୀ ଦିଆଯିବ। ଗୁରୁବାର ଦିନ ଭାତ, ଡାଲମା ଏବଂ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ଶୁକ୍ରବାର ଦିନ ଭାତ ଏବଂ ଅଣ୍ଡା ତରକାରୀ ଦିଆଯିବ। ଶନିବାର ଦିନ ଭାତ, ସୋୟାବଡ଼ି ତରକାରୀ ଏବଂ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ଏଠାରେ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ମେନୁଟି ସମାନ ରହିଛି। ଅର୍ଥାତ୍ ଭାତ ଏବଂ ଅଣ୍ଡା ତରକାରୀ ଏହି 3 ଦିନରେ ଦିଆଯିବ। ଏବଂ ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ମଙ୍ଗଳବାର ଏବଂ ଶନିବାର ଦିନ ଭାତ, ସୋୟାବଡ଼ି ତରକାରୀ ଏବଂ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ଡାଲମା କେବଳ ଗୁରୁବାର ଦିନ ହିଁ ଦିଆଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଏହି ନୂତନ ମଧ୍ୟାହ୍ନ ଭୋଜନ ମେନୁ ଅନୁସାରେ ଖାଦ୍ୟ ପରିବେଷଣ କରାଯିବ। ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଚାର୍ଟଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏହି ଚାର୍ଟ ଅନୁସାରେ ସମସ୍ତ ବିଦ୍ୟାଳୟରେ ଖାଦ୍ୟ ଦିଆଯିବ ଏବଂ ସରକାର ମଧ୍ୟ ଏହି ମେନ୍ୟୁଟିକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିସାରିଛନ୍ତି। ଆପଣମାନେ ଆଉ କନଫ୍ୟୁଜନ୍ ହେବାର କୌଣସି କାରଣ ନାହିଁ। ଅନେକ ବିଦ୍ୟାଳୟରେ କନଫ୍ୟୁଜନ୍ ଥିଲା ଯେ କିଭଳି ଭାବରେ ଖାଦ୍ୟ ଦିଆଯିବ ବୋଲି। ଏହି ଚାର୍ଟ ଦେଖିଲା ପରେ ସମସ୍ତେ ଆଉ ସେ ବିଷୟରେ କନଫ୍ୟୁଜ୍ ରହିବେ ନାହିଁ। ଧନ୍ୟବାଦ। ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।